ଏମିତି ଆମର ଦେଶୀ ଚିକେନ୍ ଖାଇବା ପାଇଁ ରେଡ଼ି ହେଇଗଲା। କିଛି ଝଡ଼ିବ ନା ଏଠି କେମିତି ଯାଉଛୁ ବାପା ତୁ ଗୋବର ଉପରେ ଚଢୁଛୁ କାହିଁକି ବାବା ନାମ ଚୁଲି ନାଗି ପୁରା ଜୋରଦାର ଆଜି ଦେଶୀ ଚିକେନ ଆଜି ହେବ ଦେଶୀ ଚିକେନ ରନ୍ଧା ହେଉଛି ଆମେ ଦେଖନ୍ତୁ ଇଆଡ଼େ ସବୁ ଗାଈ ବାଛୁରୀ ସବୁ ଅଛନ୍ତି ଡାଇନୁ ସେଠି ଖେଳୁଛି ବାଛୁରୀ ସାଙ୍ଗରେ ଏହି ସୁଟୁ ଆସିଲା ଦେଖ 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 ପିଲା କେଉଁଠି ମୁତୁଛି ଦେଖ ପିଆଜ ହେଇଗଲାଣି ପବନ ହଉନି ପବନ ହଉନି ସେ ବାହାରେ ପଳଉଛି କହିଲେ ମୋ କଥା ଶୁଣ ରାନ୍ଧ ରାନ୍ଧ ସମାନ କରିନାହାନ୍ତି ବାହାରିବ ସେଠି ନାଇଁ ମମି
ଆରୋଳିଛି। ବଦମାସ ପିଲାଟା କୁ କ'ଣ କହିବ, ସେ ମାଟି ଖେଳି ସବୁ ଏଠି ଧନ୍ଦା କରୁଛି, ପୁରା ମାଟିରେ ଖେଳୁଛି। ହଁ କି କ'ଣ ଦେଲଣି ମେଡିସିନ? ଚିକେନ୍ ପଡ଼ିଗଲା, ଚିକେନ୍ ବେଳକୁ ଚୁଲି ଲିଭିଗଲା। ୱାଓ କେତେ ଟେଷ୍ଟି ହେଇଥିବ ହେଇଥିବ ମାନେ କ'ଣ କିରେ ଘଣ୍ଟା ଭଲକି ଘଣ୍ଟା ଘଣ୍ଟା ଚାଲିଛି। ହଁ ତୁ ଖାଇବୁ, ହଁ ସବୁ ତୁ ଖାଇବୁ ଆଉ। ହଁ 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 ଛୋଟୁ ଦେଖିଏ ଖାଇବା ଦିଗରେ କ'ଣ ରୋଷେଇ ହେଉଛି? ମଟନ। ମଟନ କି କ'ଣ ସତ କଥା କହ? ଆମର ପ୍ରାୟ କଷା ଅଧା କଷା ହେଇଗଲାଣି, ଆଉ ତାପରେ ପାଣି ପକେଇକି ଭଲକି ଫୁଟେଇବା ଆଉ। ପିଲାଟି
ପିଲା ଖାଲି ପଳେଇବେ ଚିକେନ୍ ପାଖାପାଖି କଷା ହେଇଗଲାଣି ଦେଶୀ ଚିକେନ୍ ପ୍ରାୟ ଆମର ହେଇଗଲାଣି ଆଉ ପାଞ୍ଚ ଦଶ ମିନିଟ୍ ରଖି ତାପରେ ତାକୁ କାଢ଼ିବା ମାଡ଼ ଗଳ ହୁଅନି ଚିକେନ୍ ଶୋଇଥା।